हेलो फ्रेंड्स नमस्कार वेलकम बैक टू माय चैनल मुझे सुनीता, सुनीता कर, तो तो र, कुरे कुरे कुर। को स्वागत जनाऊँगी मो चैनल सुनीता राज्य ब्लगर तो आप चेल्ल नुआ ऐसी तो लाइक से सब्सक्राइब करने को जमा भूलेंकवा बेल बटन को क्लिक कर करदे जहाँ भिडर सब नोटिफिकेसन आपड़े तो आज हे सवित्री व्रत तो सवित्री व्रत दिन यही सब जिनस कर देखिए बर्ष सारा आपण बहुत भल हाब आ शुभ हो चलतु आज एक टीप्स भिडियो अच्छी तो सही टीप्स भिडियो आरंभ करा ସାବିତ୍ରୀ ବ୍ରତରେ ଛୋଟ ଚଣା ତରଭୋଜ ନିହାତି ଭୋଗ ଆକାରରେ ଲଗାଯାଇଥାଏ ବ୍ରତ ପୂରା ହେବା ପରେ ସେହି ଭୋଗକୁ ନିଶ୍ଚିତ ଖାଇଦେବା ଉଚିତ ଖାସ୍ କରି ଏହି ଦିନ ଛୋଟ ଚଣାକୁ ନିହାତି ଦାନ କରନ୍ତୁ ଏହା ଦ୍ୱାରା ସାବିତ୍ରୀ ମାତାଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ ଏହି ଦିନ କ୍ଷୀରି ଏବଂ ହାଲୁଆ ଭୋଗ ଲଗାଇ ପୁରା ପରିବାର ସଦସ୍ୟଙ୍କୁ ତାହା ପ୍ରସାଦ ଆକାରରେ ଖାଇବାକୁ ଦିଅନ୍ତୁ ପବିତ୍ର ସାବିତ୍ରୀ ବ୍ରତରେ ବ୍ରତ କରୁଥିବା ମହିଳାମାନେ ନିଶ୍ଚୟ ଏହି ଗୋଟିଏ ଜିନିଷ ଖାଇନେବା ଉଚିତ ଯାହାଦ୍ୱାରା ବ୍ରତ ସଫଳ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ଦୂରତା ଆସିନଥାଏ ମାନ୍ୟତା ଅନୁଯାୟୀ ଏହି ବ୍ରତ ରଖିଲେ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ବୋଲି କୁହାଯାଏ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଦିନ ଗୁରୁବାରରେ ସାବିତ୍ରୀ ବ୍ରତ ପାଳନ କରାଯାଏ ଏହି ଦିନ ଯମରାଜ ଏହି ଦିନ ଯମରାଜ ସାବିତ୍ରୀ ଏବଂ ସତ୍ୟମାନଙ୍କ ପୂଜା କରାଯାଇଥାଏ ପୌରାଣିକ କଥା ଅନୁଯାୟୀ ଏହି ଦିନ ସାବିତ୍ରୀ ବ୍ରତ କରି ମୃତ ସତ୍ୟମାନଙ୍କୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ ସେହିଦିନଠାରୁ ଏହି ସାବିତ୍ରୀ ବ୍ରତ ପାଳନ ହୋଇ ଆସୁଅଛି ଆଜିକାର ଲେଖାରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ସାବିତ୍ରୀ ବ୍ରତରେ କେଉଁ କେଉଁ ଜିନିଷ ସବୁ ନିହାତି ଭାବରେ ଖାଇନେବା ଉଚିତ ଏହି ଦିନ ଭୁଲରେ ବି ବିବାହିତ ମହିଳା ନିଜର ସଜବାଜ ଶୃଙ୍ଗାର ଜିନିଷ ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ କିଣି ଦାନ କରିପାରିବେ ସାବିତ୍ରୀ ବ୍ରତରେ ବ୍ରତଧାରୀଙ୍କୁ ଲୁଣର ସେବନ କରିବା ଉଚିତ ହୋଇନଥାଏ ଘରେ କୌଣସି ବ୍ୟକ୍ତି ମଦ ମାଂସ ଭକ୍ଷଣ କରିବା ମଧ୍ୟ ଉଚିତ ହୋଇନଥାଏ ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ ଏମିତିକି ମୁହଁରେ ଅପଶବ୍ଦ ବ୍ୟବହାର କରିବା ଉଚିତ ହୋଇନଥାଏ ବିବାହିତ ମହିଳା ଏହିଦିନ ଅଧିକ ଶୋଇବା ମଧ୍ୟ ହୋଇନଥାଏ ଏହି ସମୟରେ ସ୍ୱାମୀଙ୍କ ଆୟୁଷ ମଧ୍ୟ କମ୍ ହୋଇଥାଏ ସାବିତ୍ରୀ ବ୍ରତ ଦିନ ଯେତେ ପାରିବେ ସେଥିରେ ଲମ୍ବା ସିନ୍ଦୁର ନିଶ୍ଚୟ ଲଗାନ୍ତୁ ଏହି ଦିନ ମାତା ସାବିତ୍ରୀଙ୍କୁ ଯଦି ନାଲି ଫୁଲ ଅର୍ପଣ କରନ୍ତି ତେବେ ମାତା ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ସାବିତ୍ରୀ ବ୍ରତରେ ବିଶେଷ ଭାବରେ ତିନୋଟି ଜିନିଷ ଚଢ଼ାଇବା ଉଚିତ ହୋଇନଥାଏ ଏହି ଦିନ ବିବାହିତ ମହିଳା ନିଶ୍ଚିତ ଷୋହଳ ଶୃଙ୍ଗାର କରିବା ଉଚିତ ଭୁଲରେ ବି ଏହି ଦିନ କଳା କପଡ଼ା ପିନ୍ଧନ୍ତୁ ନାହିଁ ଏହା ବ୍ୟତୀତ ଧଳା ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ଅଶୁଭ ହୋଇଥାଏ ପୂଜା ସହିତ ବରଗଛକୁ ପୂଜା କଲେ ମାତା ସାବିତ୍ରୀ ପ୍ରସନ୍ନ ହୁଅନ୍ତି तो बुझे भिड के लगला निहा कमेंट नमस्कार जय जगन्नाथ पुणी देखा मोर आगामी भिडियो ये एक सुंदर टीप्स एंड ट्रिक्स भिड लेकिन आपण माना निशी तो से पर्तंत रोच नमस्कार जय जगन्नाथ